लोक କରୁନାହାନ୍ତି ନା ହେଟି କଣ ହଉଛି? ହେଟା ହାତ ଜୋର ମୁଁ ଯାଉଛି ର ଲୋକ କରୁନାହାନ୍ତି ତୋର କଣ 21 ନା କଣ? ଶଳା ବର୍ତ୍ତମାନ ନା କହିଲା 21 ପାଟି କରନା ଖାଲି ଠିଆ ଟିକେ ଷେଣ୍ଢଟା ପଶି ବିଲରେ ଗୋଡେଇନି ବଢିଆ ସେଣ୍ଢ ତ ପଳେଇଲା ଆଉ ଗୋଟେ କାମ କରୁନୁ ତୋ ହିଡର ପଞ୍ଚୁଆ ଘାସ କାଟୁଛି ତାକୁ ସେ ପଳେଇବ। ଆଚ୍ଛା ହ୍ୟାଲୋ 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 ଅନୁଷ୍ଠାନ ତରଫରୁ ବିଶେଷ ଅନୁରୋଧ 55